ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ମା ଶୁଭପ୍ରଭା କିଚେନରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ବହୁତ ହେଲ୍ଦି ପିଠା ନେଇକି ଆସିଛି, କାରଣ ଆମ ସମସ୍ତଙ୍କ ହେଲ୍ଥ ପାଇଁ ବହୁତ ପୌଷ୍ଟିକ ଆହାର ନିହାତି ଭାବରେ ଆବଶ୍ୟକତା। ତ ଆମେ ସମସ୍ତେ ମଧ୍ୟ ଟିକେ ଅବହେଳା କରିଦିଅନ୍ତି ପ୍ରତ୍ୟେକ ଜିନିଷ ଖାଇବାରେ। ତ ଆମେ ଛୁଆଠୁ ବଡ଼ ପର୍ଯ୍ୟନ୍ତ ଏଇ ପିଠାକୁ ଆମେ ଖାଇପାରିବା ଆଉ ଆମ ହେଲ୍ଥ ପାଇଁ ଇଏ ବହୁତ ଭଲ କାମ କରିବ। ତ ଆମେ ଏବେ ରେସିପିଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ପସନ୍ଦ ଆସୁଛି, ଯଦି ଆପଣମାନେ ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିଦିଅନ୍ତୁ। ଆଉ ତ ଏବେ ଚାଲନ୍ତୁ, ଆମେ ଏବେ ପୁରା ଫୁଲ୍ ରେସିପିଟି ଦେଖିବା। ଆପଣଙ୍କୁ ଯେଉଁ ଟାଇପ୍ର ପିଠା ପସନ୍ଦ ହେବ, ଆପଣ ସେଇଭଳି କରିକିନା ଖାଇବେ। ଦେଖନ୍ତୁ, ମୁଁ ଏଇସବୁ ସାମଗ୍ରୀରେ ଆମର ପିଠାଟି ବନାଉଛି। ତ ଏଠି ମୁଁ ଏଇ ଚାଉଳ, ମୁଗ, ବିରି ସବୁକୁ ମୁଁ ଏଇ କ୍ୱାଣ୍ଟିଟିରେ ନେଇଛି ଆଉ ୟାକୁ ମୁଁ ଏବେ ବତୁରେଇ ଦେବି। ଆଉ ଫଳ ସବୁ ଦେଖନ୍ତୁ, ମୁଁ ଏବେ ମୋର ଗାଜର, ବିଟ୍ ଆଉ ସେଉକୁ ମୁଁ କାଟି ନେଇଛି। ଏବେ ମୁଁ ଚାଉଳ ଦେଖନ୍ତୁ, ମୋର 4 ଘଣ୍ଟା ମୁଁ ବତୁରେଇ ଦେଇଥିଲି। ଏବେ ମୋ ଚାଉଳ ବତୁରି ଯାଇଛି। ଏବେ ୟାକୁ ମୁଁ ଧୋଇକରି ବାଟିବା ପାଇଁ ନେଇଯାଉଛି। ମୁଁ ଚାଉଳକୁ ଭଲରେ ବାଲି ଛଣା କରିକିନା ନେଇଛି, କାରଣ ତଳେ ଆମର ଗୁଡ଼ି ଫୁଡ଼ି ରହିଯାଇଥାଏ। ତ ମୁଁ ଚାଉଳରେ ଚଣା, ମୁଗ, ଆମର ବିରି, ନଡ଼ିଆ ସବୁକୁ ମୁଁ ବତୁରେଇ କରି ନେଇଯାଉଛି, କାରଣ ମୁଁ ଏଠି ଶୁଖା ନଡ଼ିଆ ୟୁଜ୍ କରିଥିଲି, ସେଥିପାଇଁ ମୁଁ ଚାଉଳ ସହିତ ବତୁରେଇ ଦେଇଥିଲି। ଏଠି ଆମେ ଫ୍ରେଶ୍ ନଡ଼ିଆ ୟୁଜ୍ କଲେ ମଧ୍ୟ ବହୁତ ଭଲ ହେଇଥାଏ, କାରଣ ତା'ର ମିଲ୍କ ଅଂଶଟା ବାହାରିଥାଏ। ଆଉ ଏଠି ମୁଁ ଚାଉଳ ବଟାରେ ପ୍ରଥମ ଥର ଅଳ୍ପ ଚାଉଳ ନେଇଛି। ଫଳ ଫ୍ରୁଟ୍ ମଧ୍ୟ ମୁଁ ଅଳ୍ପ ନେଇଛି, କିନ୍ତୁ ଗୁଡ଼ ଆଉ ଆମର ଚିନାବାଦାମ ମୁଁ ପୁରା ନେଇଯାଇଛି। ମୁଁ ଗୁଡ଼କୁ ପୁରା ନେଇଯାଇଛି, କାରଣ ମୁଁ ଏଠି ଗୋଟେ ଗୁଡ଼ ବିଣ୍ଡା ନେଇଛି। ତ ଆପଣମାନେ ଯଦି ଅଧିକ ଆପଣମାନଙ୍କୁ ମିଠା ପସନ୍ଦ, ଛୁଆମାନଙ୍କୁ ମିଠା ପସନ୍ଦ, ତ ଆପଣ ଆଉ ଏକ୍ସଟ୍ରା ଗୁଡ଼ ନେଇପାରିବେ। ଏବେ ମୁଁ ସବୁ ଚାଉଳ ଆଉ ଫଳକୁ ଏକାଠି ନେଇକରି ବାଟି ନେବି। ମୁଁ ପ୍ରଥମ ବଟାରେ ଟିକେ କମ୍ ଚାଉଳ ଆଉ ଫଳ ଅଧିକ ନେଇଥିଲି, ସେଥିପାଇଁ ସେ ଟିକେ ଲାଲ ଅଧିକ ହେଇଯାଇଛି। ଏବେ କିନ୍ତୁ ମୁଁ ଅଧିକ ଚାଉଳ ବାଟି ନେଉଛି, ତ ୟା ପେଷ୍ଟ ଟିକେ ଅଲଗା ହେବ। ଦେଖନ୍ତୁ, ଟିକେ ଫିକା ହେଇଛି। ୟାକୁ ଆମେ ବେଶୀ ପାଣି ଦେବାନି। ବାଟିଲା ବେଳେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକିନା ବାଟିଛି। ଦେଖନ୍ତୁ, ତା ବଟର ପୁରା ଏମିତି ହେବା ଦରକାର। ମୁଁ ୟାକୁ ମିଶାଇ ନେବି। ଏବେ ୟାକୁ ମୁଁ 3 ଘଣ୍ଟା ପାଇଁ ଢାମ୍ପି କରି ରଖିଦେବି। ଲୁଣ ମୁଁ ଏବେ ମିଶାଇବିନି, ମୁଁ ପଛରେ ଲୁଣ ମିଶାଇବି। ଦେଖନ୍ତୁ, ମୋର 3 ଘଣ୍ଟା ହେଇଗଲା। ମୋ ପୁଅକୁ 3 ଘଣ୍ଟା ପରେ ମୁଁ ଯେଉଁ ପିଠାଟା କରେ, ସେଟା ଟିକେ ଭଲ ଲାଗେ। ମୁଁ ୟାକୁ 5 ଘଣ୍ଟା ପରେ ମଧ୍ୟ ପିଠା କରିକିନା ଆପଣଙ୍କୁ ଦେଖେଇବି। ସେ ବହୁତ ସ୍ପଞ୍ଜି ଆଉ ଫୁଲିକିନା ପିଠା ହେଇଥାଏ। ମୁଁ ଲୁଣ ମିଶାଇ ନଥିଲି। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ନେବା, କାରଣ ଗୁଡ଼ ପଡ଼ିଛି, ତ ଟିକେ କମ୍ ଲୁଣ ନେବା। ଲୁଣକୁ ଆମେ ଭଲରେ ମିଶାଇ ନେବା ଆଉ ଅଳ୍ପ ଆଣ ଅଲଗା ବାସନ କାଢ଼ି ନେବା। ମୁଁ ଫୁଲିଲା ପରେ ମଧ୍ୟ ଆପଣଙ୍କୁ ପିଠା କରିକିନା ଦେଖେଇବି, କେମିତି ସେ ବଢ଼ିଆ ଫୁଲିକରି ସ୍ପଞ୍ଜି ହେଇଥାଏ। ଦେଖନ୍ତୁ, ମୋର ଏଠି କଦଳୀଟା ଚିକଟିବାର ସ୍କିପ୍ ହେଇଗଲା। ମୁଁ ଏଠି ଗୋଟେ କଦଳୀ ନେଇଛି ଆଉ ଗୋଟେ ଚାମଚ ମଇଦା ୟୁଜ୍ କରିଛି। ଏ ପିଠାକୁ ଆମେ ଏମିତି ମଧ୍ୟମ ସାଇଜ୍ର ଆଣକୁ ରଖିଲେ ଇଏ ଭଲ ଚକୁଳି ବନିଥାଏ, ନା ବେଶୀ ମୋଟା ନା ବେଶୀ ପତଳା। ଆଉ ମୁଁ ଆମର ଏଇ ପିଠାକୁ ବରା ଭଳି ଛାଣିବି। ଦେଖନ୍ତୁ, ମୁଁ ଗୋଟେ ପଟେ ଆମର ଛାଣିବା ପାଇଁ ନେଉଛି, ଗୋଟେ ପଟେ ମୁଁ ଚକୁଳି ବନେଇବା ପାଇଁ ନେଉଛି। ମୋ ପୁଅକୁ ଏମିତି 3 ଘଣ୍ଟା ପରେ ପିଠର ଚକୁଳି ବନେଇଲେ ତାକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ତା ପାଇଁ 3 ଘଣ୍ଟା ରଖିଲା ପରେ ପିଠା ବନାଏ। ହଁ, ଇଏ ଆମର କିନ୍ତୁ ବହୁତ ସ୍ପଞ୍ଜି ବନିଥାଏ। ମୁଁ ଆପଣଙ୍କୁ ପଛରେ ଦେଖେଇବି। ମୁଁ ୟାକୁ ଚାମଚ ସାହାଯ୍ୟରେ ନେଉଛି, ଆମେ ହାତ ସାହାଯ୍ୟରେ ମଧ୍ୟ କରିପାରିବା। ଦେଖନ୍ତୁ, ଇଏ ହାଲକା ହେଇ ଆସିଲା। ମୁଁ ଏବେ ୟାକୁ ଉଲଟେଇ ଦେଉଛି। ମୁଁ ସେଇ ସେମ୍ ପ୍ରୋସେସ୍ରେ ହିଁ ମୋର ବାକି ପିଠଉକୁ ବରା ଭଳି ଛାଣି ନେବି। ମୁଁ ଏଠି କମ୍ ପିଠଉ ବତୁରେଇଛି, ତ ମୁଁ ୟାକୁ ବେଶୀ ସମୟ ରଖେନି, କାରଣ ଇଏ ଠିକ୍ ଏମିତିରେ ଫୁଲିଲେ ବହୁତ ଭଲ ବନିଥାଏ। ଦେଖନ୍ତୁ, ଆମର ଚକୁଳି ବନିଗଲା। ମୁଁ ଏଇଭଳି ଆମର ବାକି ଚକୁଳିକୁ ମଧ୍ୟ କରିଦେବି। ଦେଖନ୍ତୁ, ଇଏ କେତେ ବଢ଼ିଆ ଆମର ପିଠାଟା ବସୁଛି, କାରଣ ଏତିକି ପତଳାରେ ପିଠଉଟା ରଖିଲେ ପିଠାଟା ଭଲ ହେବ, ନଚେତ୍ ପାଣିଆ ହେଇଗଲେ ଆମର ପିଠାଟା ଭାଙ୍ଗିଯିବ। ଦେଖନ୍ତୁ, ପିଠାଟା ନା ବେଶୀ ଟାଣ ହେଇଛି ନା ବେଶୀ ସଫ୍ଟ, ମଧ୍ୟମ ଧରଣର ହେଇଛି। ମୋ ପୁଅକୁ ଏମିତି ପିଠା ବହୁତ ପସନ୍ଦ, ସେଥିପାଇଁ ମୁଁ କେବଳ ତା ପାଇଁ କରିଛି। ଆଉ 2 ଘଣ୍ଟା ପରେ ପିଠଉ ଟିକେ ଫୁଲିଗଲା ପରେ ସେ ପିଠା ମୋ ହଜବେଣ୍ଡକୁ ଆଉ ମୋତେ ଭଲ ଲାଗିଥାଏ। ତ ତାକୁ କରିବା ଆଗରୁ ମୁଁ ୟାକୁ ପୁଅ ପାଇଁ ବନେଇ ନେଇଛି। ଦେଖନ୍ତୁ, ଇଏ ବହୁତ ହେଲ୍ଥ ପାଇଁ ଭଲ। ଇଏ ଦେଖନ୍ତୁ, ଇଏ ବହୁତ ସଫ୍ଟ ହେଇଛି, କାରଣ ଏଥିରେ ମୁଁ ପଛରେ ଗୋଟେ କଦଳୀ ଚକଟି ଥିଲି। ମୁଁ ସୋଢ଼ା ପକେଇନି। ସୋଢ଼ା ପକେଇଲେ ଟିକେ ଟାଣ ହେଇଯାଏ। କଦଳୀ ଚକଟି ଦେଲେ ସେ ଆମର ପୁରା ପିଠଉକୁ ବଢ଼ିଆ ଫୁଲେଇ ଦେଇଥାଏ। ଦେଖନ୍ତୁ, ମୋର ସ୍କିପ୍ ହେଇଗଲା, ମୁଁ ଆଗରୁ ପିଠା ବନେଇକିନା ରଖିଛି। ଯଦି ଆପଣଙ୍କୁ କଲର୍ ପିଠା ପସନ୍ଦ ନ ହୁଏ ଛୁଆମାନଙ୍କୁ, ତ ସେ କେମିତି କଲର୍ଲେସ୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମୁଁ ଦେଖାଉଛି। ଇଏ ମଧ୍ୟ ଏଇଭଳି ପିଠାରୁ ମୁଁ ଗୋଟେ କରିକିନା ଆପଣମାନଙ୍କୁ ଦେଖିଛି। ଏବେ ମୁଁ ୟାର ପ୍ରୋସେସ୍ ବତାଉଛି। ଦେଖନ୍ତୁ, ମୁଁ ଏଇ ପିଠାରୁ ଗୋଟେ ପିଠା କାଢ଼ି ନେବି। ଇଏ ଲାଇଟ୍ ଯୋଗୁଁ ଏମିତି ଦେଖାଯାଉଛି। ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ଟା ଦେଖେଇବି। ଇଏ ଆମର ପିଠା ସିଝି ଆସିଲା। ଏବେ ମୁଁ ଗୋଟେ ପିଠା କାଢ଼ିକିନା ରଖି ନେଉଛି, ଆଉ ବାକି ପିଠାକୁ ମୁଁ କଲର୍ କେମିତି ଆମର ତା କଲର୍ଟା ରେଡ଼୍ରୁ ୟେଲୋ ହେବ। ଦେଖନ୍ତୁ, ଏ ପିଠାଟା ଆମର ଏମିତି ୟେଲୋ ଟାଇପ୍ର ହେଇଯାଇଛି। ତାକୁ ମୁଁ ସିଝିଲା ପରେ କିଛି ସମୟ ଢାମ୍ପି ଦେଇଥିଲି, ତ ସେ ଆପେ କଲର୍ ଫେଡ଼୍ ହେଇଯାଇଥିଲା। ଦେଖିଲେ, ଇଏ କେମିତି ଆମର ୟେଲୋ ହେଇଛି ଆଉ ଇଏ କେମିତି ରେଡ଼୍। ଆପଣଙ୍କୁ ଯେମିତି ପିଠା ପସନ୍ଦ, ଆପଣ ଏମିତି କରିକିନା ଖାଇବାକୁ ବନାନ୍ତୁ। ବାଏ।